କବିବର କହିବେ ଏଠି ଭାଷା ସୁରକ୍ଷା ପାଇଁକି ପ୍ରଶାସନ ତ କିଛି ପଦକ୍ଷେପ ନେଉନି, ସରକାର ନେଉନାହାନ୍ତି। ଏଇଠି ଆମେ ମଧ୍ୟ ବିଭିନ୍ନ ସମୟରେ ରିପୋର୍ଟ ପ୍ରକାଶିତ କରିଛୁ, ଓଡ଼ିଶା ସୀମାରେ ଯେଉଁ ସ୍କୁଲ ଅଛି ତାକୁ ସରକାର ବନ୍ଦ କରିଦେଲେଣି। ସେଠି ଆନ୍ଧ୍ର ଆସିକି ସ୍କୁଲ ଖୋଲୁଛି, ଅଙ୍ଗନବାଡ଼ି ଖୋଲୁଛି, ଓଡ଼ିଆ ପିଲା ସେଠି ବାଧ୍ୟ ହେଉଛନ୍ତି ତେଲୁଗୁ ପାଠ ପଢ଼ିବା ପାଇଁ। ଆପଣ ଗୋଟେ କିଛି କବିତାରେ କୁହନ୍ତୁ ଯେ କେମିତି ପ୍ରଶାସନ ନିଦ ଭାଙ୍ଗିବ। ଯାହାକି ନୀଳଚକ୍ର ତରଫରୁ ଜିଲ୍ଲା ସଭାପତି କୁଟିଆରତ୍ନ କବି ଶ୍ରୀଯୁକ୍ତ ବଂଶଧର ମହାରଣା ସେମିଳିଗୁଡ଼ା କୋରାପୁଟ, ଆଉ ଆମର ଯେଉଁ ମାତୃଭାଷା ଅଛି ଓଡ଼ିଆ ସାହିତ୍ୟ ପରମ୍ପରା ହିସାବରେ, ଆମର ଯେଉଁ ମାନଚିତ୍ର ମେପ୍ ଦ୍ୱାରା ଯାହାକି ଓଡ଼ିଶା ବାଉଣ୍ଡରିଂ ଅଛି ସେତିକ ନିହାତି ଦରକାର। ଆଉ ସେ ବାଉଣ୍ଡରିଂ ଯେଉଁ ଭିତରେ ଯାହା ଯେଉଁ ଆମର ଓଡ଼ିଆ ମାତୃଭାଷା, ଯାହା ଯେତିକି ଆମର ଯେଉଁ ସ୍କୁଲ ବିଦ୍ୟାଳୟ କଲେଜ ଛାତ୍ରଛାତ୍ରୀ ଯେ ସବୁ ପାଠ ପଢ଼ୁଛନ୍ତି ସେ ମାତୃଭାଷାର ସୁରକ୍ଷା ନେଇକରି ସମସ୍ତେ ପଢ଼ିବା ଦରକାର। ଆଉ ଓଡ଼ିଶା ବାଉଣ୍ଡରିର ଯେଉଁ ମାନଚିତ୍ର ଯେଉଁ ମେପ୍ରେ ଅଛି ତାକୁ ଟୋଟାଲି ବାଉଣ୍ଡରିଂ କରିକିରି ରାଜପଥ ଯେଉଁ ଅଛି ସୀମା ନିର୍ଦ୍ଧାରଣ ରାଜପଥ ସେଇଠି ମୁଖଶାଳା ଗୋଟେ କରିକିରି ସେ ମୁଖଶାଳା ଉପରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୂର୍ତ୍ତି ରଖି ଗୋଟେ ମାନେ ଯାହାକି ଓଡ଼ିଶାର ମୁଖ୍ୟ ମେପ୍ ଯେଉଁଠିକି ଯାହା ନେରେଡ଼ି ବାରସା ସେଇଠି ଗୋଟେ ଦରକାର। ଫଗୁଣ ଶ୍ରେଣୀ ଫାଟ ଶ୍ରେଣୀ ଯାହା ଯେତିକି ଆମର ଯେଉଁ ଅଞ୍ଚଳ ଅଛି ଓଡ଼ିଶାରୁ ମାନେ 1934 ଦେଓମାଳି ପର୍ବତ ପାହାଡ଼ କୁଟିଆ ଅଞ୍ଚଳ ଆଉ କୁଟିଆ ଗ୍ରାମପୁଞ୍ଜ ଅଞ୍ଚଳ ଯେତିକି ଆମର ସୀମା ନିର୍ଦ୍ଧାରଣ ଅଞ୍ଚଳ ଅଛି ଇଏ ସବୁଯାକର ଯାହା ଆମେ ଓଡ଼ିଆ ଲୋକ ଓଡ଼ିଆବାସୀ ଯେଉଁ ଅଛନ୍ତୁ ଆମେ ତ ସେ ଜାଗା ଛାଡ଼ିବାର ନାହିଁ, ଆଗରୁ ଆମର ରହିଛି। ହଁ, ଏକାଠି କରିକିରି ଆମର ଓଡ଼ିଆ ମାତୃଭାଷାର ସୁରକ୍ଷା ଆମେ ନିଶ୍ଚୟ ରଖିବା। ପ୍ରଭାବ ପକାଇ ସାରିଛି, ବିଶେଷ କରି ଏବେ ସେମାନେ ଯେଉଁ ଶୋଇଥିଲେ ସେ ଉଠିଲେଣି ଏବଂ ଟିକେ ନିଦ ଭାଙ୍ଗୁଛି, ତା ଆଖି ଓଳୁଛନ୍ତି। କାରଣ ଏଇ ଗୋଟିଏ ବର୍ଷ ଭିତରେ ଆମର ଯେଉଁ ଦାବି ଏବଂ ବିଶେଷ କରି ଯେଉଁ ଧମକ ଆମର ଜୟରାମ ପାଙ୍ଗୀଙ୍କ ଦ୍ୱାରା ହେଲା, ତାପରେ ସେମାନେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ଏପରିକି କୋଟିଆକୁ ଗୋଟେ ସ୍ୱତନ୍ତ୍ର ବିଭାଗ କରାଇଛନ୍ତି, କୋଟିଆ ସେଲ୍ କରାଇଛନ୍ତି, ଯେଉଁଠି କୋଟିଆ ସମସ୍ୟା ସମ୍ପର୍କ ଅବଗତ ହେବେ। ପ୍ରତି ମାସରେ ବିଭିନ୍ନ ସଚିବମାନେ ଆସିବେ ବୋଲି ଏବେ ନିଷ୍ପତ୍ତି କରିଛନ୍ତି। ତ ଯେଭଳି ଭାବରେ ଗୋଟେ ଆନ୍ଦୋଳନ ହେବା ପରେ ଆପଣ ଦେଖୁଛନ୍ତି ଭାଷା କଥା କହୁଥିଲେ, ଆପଣ ଭାଷା କେତେବେଳେ ବଞ୍ଚିବ? ଭାବ ପ୍ରବଣତାରେ ନୁହଁ, ଭାଷା ବଞ୍ଚିବ ପେଟପାଟଣାରେ, ନିଯୁକ୍ତିରେ। ମୁଁ ଏ ଭାଷା ପଢ଼ିଲେ ମୁଁ ପେଟ ମୋର ପୁରିବ, ତେଣୁ ଏ ବହୁ ଦାବି ପରେ ଏବେ ସରକାର ନିଷ୍ପତ୍ତି ନେଲେ ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ସମସ୍ତ ଚାକିରି ନିମନ୍ତ ଚୟନ ପରୀକ୍ଷା ଓଡ଼ିଆ ଭାଷାରେ ହେବ। ତେଣୁ ଆନ୍ଦୋଳନ ଦରକାର, ଇଏ ମାଟି ହେଉଛି ଆମର ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, ଏହାକୁ କୌଣସି ସମୟରେ ଅନ୍ୟ ବିଦେଶୀମାନଙ୍କୁ ବା ଯେଉଁମାନେ ମିଶନାରୀମାନଙ୍କୁ ଟେକି ଦେବୁ ନାହିଁ, ସେଆକୁ ଲୁଟି କରିବା ପାଇଁ ଏଠି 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 କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଧଳ ପରିବର୍ତ୍ତନ କରି ଲୋକଙ୍କୁ ପ୍ରଲୋଭିତ କରି ବିକାଶ, ତାଙ୍କର ଲକ୍ଷ୍ୟ ଇଏ ଓଡ଼ିଆ କୋଟିଆ ମାଟି ଉପରେ ନୁହେଁ, କୋଟିଆ ମାଟି ତଳେ ହେଉଛି ଲୋଭ। ତେଣୁ କୋଟିଆ ମାଟିଟା ହେଉଛି ନାଟକୀୟ ଏକ ରଙ୍ଗମଞ୍ଚ କରିଛନ୍ତି, ଅସଲ ଉଦ୍ଦେଶ୍ୟ ହେଉଛି ୟାକୁ ନେଇକିରି ଖିନ୍ମିନ୍ କରି ଚୋରି କରିବେ। ଏବଂ ଯେଉଁମାନେ ମଧ୍ୟ ଧରା ପଡ଼ିଗଲେଣି ସେ ଆଧାରଠୁ ଆମଠୁ ଆରମ୍ଭ କରି ବେଲାରୀମାନେ କୋଟି କୋଟି ଟଙ୍କା ଦେଇ ସେପଟୁ ଆଉ ଏପଟୁ ସମସ୍ତଙ୍କୁ କିଣି ଦେଇଛନ୍ତି, ତାଙ୍କୁ ଯେଉଁମାନେ କିଣା ହେଇଛନ୍ତି ତାଙ୍କୁ କେହି ଛାଡ଼ିବେନି। ବିଶେଷ କରି ଏଠି ଯେତେବେଳେ ଆମର ସୀମାନ୍ତର ଜାଗ୍ରତ ପ୍ରହରୀ ଯିଏ ଅଛନ୍ତି, ଏଠି ଗଧାଧର କରିଲା ଜରାମ ବାଙ୍ଗି ପ୍ରଭୁ ବ୍ୟକ୍ତିତ୍ୱମାନେ ଅଛନ୍ତି, ଏଠି ଲଢ଼େଇ କରୁଛନ୍ତି, ଯେଉଁମାନଙ୍କ ପଛରେ ଓଡ଼ିଶାର ବ୍ୟାପକ ଜନସାଧାରଣ ଅଛି ତାହା ପ୍ରମାଣିତ ହେଇଛି। ଆଜି ନୀଳଚକ୍ରଠୁ ଆରମ୍ଭ କରି ଆପଣ ଦେଖନ୍ତୁ ଅଖଣ୍ଡ ଓଡ଼ିଶା ଗଠନଠାରୁ ଆରମ୍ଭ କରିକି ଆପଣ ଓଡ଼ିଶା ନାଗରିକ ମହାମଞ୍ଚଠୁ ଆରମ୍ଭ କରି ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ପର୍ଯ୍ୟ ଅଭିଯାନଠୁ ଆରମ୍ଭ କରିକି ବାଙ୍କୀ ବାଲେଶ୍ୱର ସମ୍ବଲପୁର ମୟୂରଭଞ୍ଜର ପ୍ରତିନିଧିମାନେ ଆଜି ଆସିଛନ୍ତି, ସେ ବାର୍ତ୍ତା ସରକାର ସରକାରଙ୍କ ପାଖରେ ପହଞ୍ଚି ସାରିଲାଣି। ସରକାର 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 ଯେଉଁ କଥାଟି କହିଲେ ସେ ତ ପାଙ୍ଗି ଚେଇଁ ଶୋଇଥିବ, ଯିଏ ତାକୁ ଉଠେଇବ କିଏ? ତାଙ୍କର ଆମେ ଉଠେଇବା ପାଇଁ ଆସିଛୁ। ଆଉ ଗୋଟିଏ କଥା ହେଲା ମନେ ରଖନ୍ତୁ, କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କରିବା ପାଇଁ ଅରବିନ୍ଦ ମୁଦୁଲିକି ଭିକାରୀ ବଳର ସଙ୍ଗୀତ କାମ କରିବନି, ତେଣ୍ଟ ଭୂଷା ଏବଂ ଆଗ୍ରେୟ ଆହ୍ୱାନ ହିଁ କୁମ୍ଭକର୍ଣ୍ଣର ନିଦ୍ରା ଭଙ୍ଗ କରେ।